ସମସ୍ତେ କେମିତି ଅଛନ୍ତି କିଛି କି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଗାଇଜ୍ ଆମେ ଆସିଛୁ ପଟ୍ଟାମୁଣ୍ଡେଇର ଯଜ୍ଞକୁ ଆଉ ମାମା ଦିଦି ମୁଁ ସନ୍ଦିଦି ବୋଉ ମା ଆସିଛୁ କ'ଣ ଖାଉଛୁ ଆପଣଙ୍କୁ ଦେଖାଉଛି। ସନ୍ଦିଦି ଚାଉମିନ ଖାଉଛି ମାମା ଦିଦି ମଞ୍ଚୁରିଆନ ଖାଇସାରିଲେଣି ସରି ମୁଁ ବି ଟିକେ ତା ସାଙ୍ଗରେ ଖାଇଛି। ମା ଏଠି ମଞ୍ଚୁରିଆନ ଠୁଙ୍କାପୁରି ଖାଉଛି। ଗାଇଜ୍ ଦେଖନ୍ତୁ ଆର ହାତ ବାଉନି ହାତ ଦଉଛି। ଗାଇଜ୍ ଏଠି ବଡ଼ ବଡ଼ ଫୁଡ୍ ଷ୍ଟଲ୍ ଅଛି। ମା ମଙ୍ଗଳା ଫୁଡ୍ ଷ୍ଟଲ୍ ଫାଷ୍ଟ ଫୁଡ୍ ଚାଟ୍ ଷ୍ଟଲ୍ ଆଉ ଆମେ ଯେଉଁଠି ଖାଉଛୁ ତା ନାଁ ହେଉଛି ମା ଲକ୍ଷ୍ମୀ ଫାଷ୍ଟ ଫୁଡ୍। ଦେଖନ୍ତୁ ଗାଇଜ୍ ମୁଁ ଗୋଟେ ଭ୍ଲଗ୍ ବନାଉଥିଲି ସେଟା କଟିଗଲା ସେଥିପାଇଁ ଆଉ ଗୋଟେ ଭ୍ଲଗ୍ ବନାଉଛି। ମଞ୍ଚୁରିଆନ ଆଉ ଚାଉମିନ କେମିତି ଥିଲା? ଗାଇଜ୍ କେତେ ଭିଡ଼ ଦେଖନ୍ତୁ। ମା ମଙ୍ଗଳା ଦୋସା ମା ମଙ୍ଗଳା ଠୁଙ୍କାପୁରି ମା ମଙ୍ଗଳା ମଞ୍ଚୁରିଆନ ମା ମଙ୍ଗଳା ଚାଉମିନ ମା ମଙ୍ଗଳା ଚାଟ୍ ଦେଖନ୍ତୁ ମଞ୍ଚୁରିଆନ ଆଉ ସେ ଚାଉମିନ ହେଉଛି ମଞ୍ଚୁରିଆନ ପାଇଁ କୋବି କଟା ହେଇଛି। ଗାଇଜ୍ ଦେଖନ୍ତୁ ବୋଉ ଏଠି ଏଇ ଭାଗବତ ରଖିବା ପାଇଁ ଏଇ କିଣୁଛି ଏଇଟା। ମା ଏଠି ଜେଜେଙ୍କ ପାଇଁ ଏ ବାକ୍ସ ଦେଖୁଛି। ସୋନ ଦିଦି ମାମା ଦିଦି ଏଇଠି ଚୁଡ଼ି ଦେଖୁଛନ୍ତି। ଗାଇଜ୍ ଏଠି ପପକର୍ନ ହଉଛି। ଆଉ ଏଠି ବୋଉ ପଳେଇ ଆସିଛି ଚୁଡ଼ି କିଣିବା ପାଇଁ। ମା ଏଠି ପଟି କିଣିବ। ଗାଇଜ୍ ମା ଏଠି ପାଉଁଜି ବାଛୁଛି। ମା ଏଇ ପାଉଁଜି ନେଲା। ଏମାନେ ଚୁଡ଼ି ଦେଖି ସାରିକି ଏବେ କାନ ଫୁଲ ଦେଖୁଛନ୍ତି। ଗାଇଜ୍ ଦେଖନ୍ତୁ ସେଠି ନେକଲେସ୍ ଇୟରିଂ ମଙ୍ଗଳସୂତ୍ର ଅଛି। ଯିଏ କହିବ କି ସେ ପୁରା ସୁନା। ଗାଇଜ୍ ହରେକ ମାଲ 10 ଟଙ୍କା। ଗାଇଜ୍ ଆମେ ଆସି ପହଞ୍ଚିଗଲୁ ଆଚାର ଦୋକାନ ପାଖରେ। ଏମାନେ ପୁଣି ଆସି ଲାଗିଗଲେ ସେଇ ପାଉଁଜି ଦୋକାନ ପାଖରେ। ଗାଇଜ୍ ମୁଁ ଏଇ ଷ୍ଟିକର ନେଲି। ଗାଇଜ୍ ମୁଁ ଏ ମୁଦି ନେଲି। ଗାଇଜ୍ ମୁଁ ସିଏ ମୁଦି ନେଲି ନା ମୁଁ ଏଇ ମୁଦି ନେଲି। ଗାଇଜ୍ ମୁଁ ଏବେ ଚାବି କଢ଼ାରେ ମୋ ନାଁ ଲେଖିବି ସ୍ୱୟଂ। ଗାଇଜ୍ ମୁଁ ନେଲିନି। କେମିତି ଲାଗୁଛି प्रकृतिदां जयिद श्रेणियानि चं साविपरिकीर्तयेत् नाशुभं पापनं। गाइस देखंतु ठाकुरଙ୍କ मूर्ति पूरा भल ହେଇଛି ନା। प्रभु आईଙ୍କ ସାଙ୍ଗରେ ଦେଖା ହେଇଗଲା।
बहु एठी भागवत बही किनबे खोजुची भागवत बही। गाइस क्यूट क्यूट जगन्नाथ का फोटो देख श्रीकृष्ण जगन्नाथ हनुमान का मूर्ति गणेश गाइस देखुछंती गाइस संतोषी मां का फोटो अछि संतोषी मां का सरस्वती मां का फोटो भी महादेवंकर भी हनुमानंकर साई बाबा गाइस देखंतु कर गोटे काचर देखु हे देखंतु सेटा कइंछर गोटे मूर्ति जोउडा की काचर हे बहुत तारा भागवत बही किनी देला गाइस राधा कृष्ण को देखिले गाइस आमे भी खेलिबा को जिबू बहु एठी राधा कृष्ण कर फोटो भी नेला गोटे किलो गोटे माला बाय वन गेट वन करी बाय वन गाइस मु एबे जंपिंग रे खेलिबी प्लास्टिक घरे आइटम हर एक माइल धमाका Buy one get one free. Buy one get one के पाउचंती पूरा पूरी टिकट आमे ठुका पूरी तरकारी पार्सल नहीं जाइजु जाइकी घरे खाइबू बोरा राय जिन्ना दीटा दियो आवाज आमे भी रैबिट खाऊ
ରାବିଟ ମୁଁ ଏବେ ଖାଇଦେଲି ମା ଏବେ ଖାଉଛି କେମିତି ଲାଗୁଛି ଗାଇସ୍ ଏଇ ବ୍ଲଗକୁ ଏଇଠି ଦେଖା ବ୍ଲଗରେ ଟାଟା ବାଏ ବାଏ ଟେକ୍ କେୟାର ଲାଇକ୍ ଏଣ୍ଡ ସବସ୍କ୍ରାଇब